ସାର୍ ଏଇ ହିରୋ କଥା କହିଲେ ଆଉ ହିରୋଇନ୍ ବିନା ହିରୋଇନ୍ ନାଟକ ହବ ଦେଖ ପତିଆ ଚେହେରାକୁ ଦେଖ ସେ ବି ଏବେଠୁ ହିରୋଇନ୍ କୋଚିଲାଣି ଏ ଯାତ୍ରା ପାର୍ଟିକି ମାନେ ଆମ ଆକଡ଼ାକୁ ଯିଏ ଆସିବ ସେ ଆଗ ହିରୋଇନ୍ ଉପରେ ନଜର ପକେଇବ ଏ ପତିଆ ତମ ବୋଧେ ଜାଣିନ ଆମର ଆକଡ଼ା ଶାଳ ଆଜ୍ଞା ହିରୋଇନ୍ ମାନଙ୍କର ବଳ ହିରୋଇନ୍ ମାନଙ୍କ ବଳ ହଁ ହିରୋଇନ୍ ଅଛନ୍ତି ସେ ହିରୋଇନ୍ ଆମର ଯାଇଛନ୍ତି ବଡ଼ଚଣା ତାଙ୍କର ଗୋଟେ ଅଛି ପ୍ଲେ ସେ ପ୍ଲେ ସରିଲା ପରେ ସେ ଆସିବେ ଆମକୁ ରିହର୍ସଲ ଦେବେ ଆମ ଆଖଡ଼ାକୁ ଆସିବେ ସାର୍ ଆମର ଯୋଉ ଡ୍ରାମା ତାଙ୍କର ବି ସେଇ ଡ୍ରାମା ତାଙ୍କର ସେ ଡ୍ରାମା ନୁହଁ କିନ୍ତୁ ରାଇଟର ସେମ୍ ରାଇଟର ସେମ୍ ଆମର ଯେ ରାଇଟର ତାଙ୍କର ବି ସେ ରାଇଟର ସେଇ ରାଇଟର ସେଇ ରାଇଟର ନାଟକ ନାଁ କ'ଣ ସାର୍ ନାଟକ ନାଁ ହେଉଛି ରେ ନୁନା ତ୍ରିପାଠୀ କଟା ଦଲୁ ତିନି ମାଙ୍କଡ଼ରେ ଲାଗିଥିଲା କଳି ତିନି ମାଙ୍କଡ଼ରେ ଲାଗିଥିଲା କଳି ବିଲେଇ ଖାଇଲା ପୋଡ଼ ପିଠାକୁ ବର୍ଷା ଭିଜେଇଲା ବଡ଼ ଚଣାକୁ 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 ବୁଝିପାରିଲ ତାଙ୍କ ନାଟକ ସେଟା जदि आपंक आम भिड्टे भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।